ଇଲେକ୍ସନ୍ ଇଲେକ୍ସନ୍ କହିକିନି ମୋତେ ଚମକେଇବ ନାହିଁ। ଓଡ଼ିଆ ସିନେ ଜଗତର ଅନ୍ୟତମ ତାରକା ବିଖ୍ୟାତ କଳାକାର ଶ୍ରୀ ମିହିର ଦାସଙ୍କ ବିୟୋଗରେ ଆମ ନ୍ୟୁଜ୍ ଟେନ୍ ଓଡ଼ିଆ ପରିବାର ଅତ୍ୟନ୍ତ ଦୁଃଖିତ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତୁମେ ଜାଣିଛ। ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହଅନ୍ତାନି। କାକା ବାବୁ ସତରେ ଆପଣ ରାଗିଗଲେ ନା କ'ଣ? ଆଉ ସତ ସତିଆ ହସୁନା, ଦେହ ଭଲ ରହିବ, ଆମେ ପା ହସୁଛୁ। ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜାଣିଥିବା ମିହିର ବାବୁ, ତାଙ୍କ ସ୍ଥାନ ସବୁବେଳେ ଅପୂରଣୀୟ ରହିବ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଡେ, ନୋଡ଼ିଆ।